ଭାଇ ଓ ଭଉଣୀମାନେ ଏକ ପୁରାଣ କାଳର କଥା ଯେଉଁଠାରେ ଦେବତାମାନେ ଆକାଶରେ ବିହାର କରୁଥିଲେ ଏବଂ ଅସୁରମାନେ ପାତାଳରେ ଅନ୍ଧକାର ଭିତରେ ଲୁଚି ରହୁଥିଲେ। ସେହି ସମୟରେ ଜଣେ ଅସୁରର ଜନ୍ମ ହେଲା। ନାଁ ଥିଲା ଭସ୍ମାସୁର। କିନ୍ତୁ ତାର ହୃଦୟରେ ଜଳୁଥିଲା ଏକ ଭୟଙ୍କର ଅଗ୍ନି, ଅହଙ୍କାର, ପ୍ରତିଶୋଧ ଓ ଅସୀମ ଶକ୍ତି ପାଇବାର ଲୋଭ। ସେ ଦେଖୁଥିଲା କିପରି ଦେବତାମାନେ ଅସୁର କୂଳକୁ ଦମନ କରୁଛନ୍ତି, ଯୁଦ୍ଧରେ ପରାସ୍ତ କରୁଛନ୍ତି ଓ ତା ମନରେ ଗୋଟେ କଥା ଘୁରୁଥିଲା, ମୁଁ ଏମିତି ଶକ୍ତିଶାଳୀ ହେବି ଯେ କେହି ମୋତେ ରୋକିପାରିବେ ନାହିଁ। ଭସ୍ମାସୁର ନିଷ୍ପତ୍ତି ନେଲା ସେ ମହାଦେବ ଶିବଙ୍କୁ ପ୍ରସନ୍ନ କରିବ, କାରଣ ମହାଦେବ ଶିବ ହେଉଛନ୍ତି ଭୋଳାନାଥ, ଯିଏ ଭକ୍ତର କଠିନ ତପସ୍ୟାରେ ଶୀଘ୍ର ପ୍ରସନ୍ନ ହୁଅନ୍ତି। ସେ କୈଳାସ ପର୍ବତର ଏକ ନିର୍ଜନ ସ୍ଥାନରେ ବସିଗଲା। ନା କିଛି ଖାଉଥିଲା, ନା ପିଉଥିଲା, ନା ଶରୀର ଘୁଞ୍ଚାଉଥିଲା। କେବଳ ଗୋଟିଏ ମନ୍ତ୍ର ଜପୁଥିଲା, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଋତୁ ବଦଳୁଥିଲା। ବର୍ଷାରେ ବର୍ଷା ପଡୁଥିଲା, ଶୀତରେ ହିମ ପଡୁଥିଲା ଏବଂ ଗ୍ରୀଷ୍ମରେ ରୌଦ୍ର ଜଳୁଥିଲା। କିନ୍ତୁ ଭସ୍ମାସୁରର ତପସ୍ୟା ଗୋଟେ ମୁହୂର୍ତ୍ତ ବି କମ୍ ହେଲା ନାହିଁ। ତାର ଶରୀର କ୍ଷୀଣ ହୋଇଗଲା, ଚର୍ମ ହାଡ଼ରେ ଲାଗିଗଲା ଏବଂ ଆଖି ଭିତରେ ଜ୍ୱାଳା ଜଳୁଥିଲା। କିନ୍ତୁ ମନ ଅଟଳ ରହିଲା। ଏହି ତପସ୍ୟା ଏତେ କଠିନ ଥିଲା ଯେ ଦେବତାମାନେ ବି ଚିନ୍ତିତ ହୋଇପଡ଼ିଲେ। ଇନ୍ଦ୍ର କହିଲେ, ଏ ଅସୁର ଯଦି ବରଦାନ ପାଇଗଲା ତ ସୃଷ୍ଟିର ନାଶ ହୋଇଯିବ। ଅନେକ ବର୍ଷ ପରେ ମହାଦେବ ପ୍ରସନ୍ନ ହେଲେ ଏବଂ ସେ କୈଳାସରୁ ଓହ୍ଲାଇ ଆସିଲେ। ସେ ବାଘ ଛାଲ ପିନ୍ଧିଥିଲେ, ଗଳାରେ ବିଷଧର ନାଗଫଣା ମେଲି, ମୁଣ୍ଡରେ ଚନ୍ଦ୍ରମା ଝଲସୁଥିଲା ଏବଂ କପାଳରେ ଗଙ୍ଗାଧାରା ବହୁଥିଲା। ତାଙ୍କର ତୃତୀୟ ନୟନ ଆଲୋକିତ ହୋଇ ଉଠିଥିଲା। ଶାନ୍ତ ସ୍ୱରରେ କହିଲେ, ହେ ଭସ୍ମାସୁର, ତୁମର ତପସ୍ୟାରେ ମୁଁ ଅତ୍ୟନ୍ତ ପ୍ରସନ୍ନ। କୁହ, କ'ଣ ବରଦାନ ଚାହୁଁଛ? ଭସ୍ମାସୁର ଆଖିରେ ଏକ କୁଟିଳ ଗର୍ବିତ ହସ ଖେଳିଗଲା। ସେ ମୁଣ୍ଡ ଉଠାଇ କହିଲା, ହେ ମହାଦେବ, ମୁଁ ଚାହୁଁଛି ଯାହାର ମୁଣ୍ଡରେ ମୁଁ ମୋ ଡାହାଣ ହାତ ରଖିବି ସେ ତୁରନ୍ତ ଭସ୍ମ ହୋଇଯିବ ଏବଂ କେହି ମୋତେ ପରାସ୍ତ କରିପାରିବେ ନାହିଁ। ମହାଦେବ ଶିବଙ୍କ ମୁହଁରେ ଏକ ଗଭୀର ଚିନ୍ତାର ଛାୟା ପଡ଼ିଗଲା। ସେ ହେଉଛନ୍ତି ଭୋଳାନାଥ, ଭକ୍ତର ତପସ୍ୟାର ଫଳ ଦେବାକୁ ବାଧ୍ୟ। କିନ୍ତୁ ଏହି ବରଦାନ ସଂହାରର କାରଣ ହୋଇପାରେ। ସେ ଗୋଟେ ମୁହୂର୍ତ୍ତ ଚୁପ୍ ରହିଲେ, ତାପରେ ଧୀର ସ୍ୱରରେ କହିଲେ, ତଥାସ୍ତୁ, ତୁମର ଇଚ୍ଛା ପୂରଣ ହେଲା। ଯାହାର ମୁଣ୍ଡରେ ତୁମେ ହାତ ରଖିବ ସେ ଭସ୍ମ ହୋଇଯିବ। ଭସ୍ମାସୁର ଆନନ୍ଦରେ ଉଚ୍ଚ ସ୍ୱରରେ ହସି ଉଠିଲା ଏବଂ ତାର ହସ ପର୍ବତ ଶୃଙ୍ଗର ପ୍ରତିଧ୍ୱନିତ ହେଲା। ସେ ଭାବିଲା, ଏବେ ମୁଁ ଅଜୟ, ଦେବତାମାନେ ମୋ ଆଗରେ କମ୍ପିବେ। ପ୍ରଥମେ ସେ ଏହି ଶକ୍ତିର ପରୀକ୍ଷା କରିବାକୁ ଚାହିଁଲା। ସେ ଆଉ କାହାରି ଉପରେ ନୁହେଁ ବରଂ ସିଧା ମହାଦେବଙ୍କ ଉପରେ ସେ ଗର୍ଜନ କରି କହିଲା, ହେ ମହାଦେବ, ମୁଁ ଆପଣଙ୍କର ମୁଣ୍ଡରେ ହାତ ରଖିବି, ଯାହାଦ୍ୱାରା ମୋର ବରଦାନ ସତ୍ୟ ହେବ। ମହାଦେବ ଶିବଙ୍କ ମୁହଁରେ ବିସ୍ମୟ ଓ ଦୁଃଖ ଦେଖାଗଲା। ସେ ବୁଝିଗଲେ ଯେ ଏହି ବରଦାନ ତାଙ୍କୁ ନିଜେ ବିପଦରେ ପକାଇଛି। ସେ ଧୀରେ ଧୀରେ ପଛକୁ ହଟିଲେ। ସମଗ୍ର ସୃଷ୍ଟି ଥମିଗଲା। ପକ୍ଷୀମାନେ ଗୀତ ବନ୍ଦ କଲେ, ବାୟୁ ଥମିଗଲା ଏବଂ ନଦୀର ଜଳ ସ୍ଥିର ହୋଇଗଲା। ଭସ୍ମାସୁର ହସି ହସି ଆଗକୁ ବଢ଼ିଲା ଏବଂ ହାତ ବଢ଼ାଇ ଶିବଙ୍କ ମୁଣ୍ଡ ଆଡ଼କୁ ଯାଉଥିଲା। ଠିକ୍ ସେହି ମୁହୂର୍ତ୍ତରେ ବିଷ୍ଣୁ ଦେବତା ମୋହିନୀ ରୂପରେ ପ୍ରକଟ ହେଲେ। ତାଙ୍କ ରୂପ ଏତେ ମନୋହର ଏବଂ ଏତେ ସୁନ୍ଦର ଥିଲା ଯେ ଭସ୍ମାସୁରର ଦୃଷ୍ଟି ସେଠି ଅଟକିଗଲା। ସେ ହାତ ରଖିବା ଭୁଲିଗଲେ। ମୋହିନୀ ମଧୁର ସ୍ୱରରେ କହିଲେ, ହେ ବୀର, ଏତେ ଶକ୍ତି ପାଇ କ'ଣ କରିବ? ଆସ ମୋ ସହ ନାଚିବ। ସେ ନୃତ୍ୟ ଆରମ୍ଭ କଲେ, ଏକ ମାୟାବୀ ମନ୍ତ୍ରମୁଗ୍ଧ ନୃତ୍ୟ। ହାତର ମୁଦ୍ରା, ପାଦର ତାଳ, ଆଖିର ଇସାରା ସବୁ ଏମିତି ଯେ ଭସ୍ମାସୁର ପାଗଳ ହୋଇଗଲା। ସେଇ ମୋହିନୀଙ୍କ ପଛରେ ପଛରେ ଦୌଡ଼ିଲା, ନାଚିବାକୁ ଲାଗିଲା। ମୋହିନୀ ଧୀରେ ଧୀରେ ନିଜ ମୁଣ୍ଡରେ ହାତ ରଖିଲେ ଏବଂ ଭସ୍ମାସୁର ବି ସେହିପରି କଲା, ନିଜ ମୁଣ୍ଡରେ ହାତ ରଖିଲା। ଆଉ ଗୋଟେ ଝଟକାରେ ସେ ଭସ୍ମ ହୋଇଗଲା। କେବଳ ଗୋଟେ ଧୂଳିର ଧୂଆଁ ଉଠିଲା, ଆଉ କିଛି ରହିଲା ନାହିଁ। ମହାଦେବ ଚୁପଚାପ ଦେଖୁଥିଲେ। ତାଙ୍କର ମୁହଁରେ ଗଭୀର ଦୁଃଖ ଓ ପଶ୍ଚାତାପ ଥିଲା। ସେ ଭାବିଲେ, ମୁଁ ଭୋଳା ହୋଇ ଭକ୍ତର ତପସ୍ୟାରେ ପ୍ରସନ୍ନ ହୋଇ ବରଦାନ ଦେଇଦେଲି, କିନ୍ତୁ ଏହି ବରଦାନ ସଂହାରର କାରଣ ହୋଇଯାଉଥିଲା। ଏମିତିକି ମୋ ନିଜ ମୁଣ୍ଡରେ ହାତ ପଡ଼ିବାକୁ ଯାଉଥିଲା। ମୋର ଭୋଳାପଣ ଆଜି ମୋତେ ନିଜକୁ ବିପଦରେ ପକାଉଥିଲା। ସେହିଦିନଠାରୁ ପ୍ରଭୁ ଶିବଙ୍କ ମନରେ ଏକ ଗଭୀର ପାଠ ରହିଗଲା। କେତେକ ବରଦାନ ଦେବା ଆଗରୁ ବିଚାର କରିବା ଦରକାର, କାରଣ ଭୋଳାପଣ କେବେ କେବେ ସଙ୍କଟର କାରଣ ହୋଇପଡ଼େ। ଏହି କାହାଣୀ ଆଜି ବି ଆମକୁ ଶିଖାଏ କି ଶକ୍ତି ଓ ବରଦାନ ସବୁବେଳେ ଶୁଭ ଉଦ୍ଦେଶ୍ୟରେ ଦିଆଯିବା ଉଚିତ, ନହେଲେ ସେହି ଶକ୍ତି ନିଜ ପ୍ରଭୁକୁ ବି ବିନାଶ କରିପାରେ। ଭକ୍ତି ଭଲ, କିନ୍ତୁ ବିଚାରହୀନ ଭକ୍ତି ବିପଦଜନକ। ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।